କେନାଲରେ ବୁଡ଼ି ମୃତ ଯୁବକଙ୍କୁ ସହାୟତା ରାଶି ପ୍ରଦାନ କଲେ ଉତ୍କଳ ବ୍ୟବସାୟ ସଂଘ। କିଛିଦିନ ତଳେ ବିପିନ ସେଠୀ ନାମକ ଯୁବକଙ୍କର ପିପିଲି ଚିଲ୍ଡ୍ରେନ୍ ପାର୍କ ନିକଟରେ ଥିବା କେନାଲରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଯୁବକ ଜଣକ କଣାସ ଗଡ଼ିଶା ଗଦା ଅଞ୍ଚଳର ହୋଇଥିବା ବେଳେ ପିପିଲିର ଏକ ଗ୍ୟାରେଜ ଦୋକାନରେ କାମ କରୁଥିଲେ ଓ ସେହି ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିଲେ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବାକୁ ଭଉଣୀ ଗାଁରୁ ଆସିଥିବା ବେଳେ ଭାଇକୁ ଘରେ ନ ପାଇ ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଯୁବକଙ୍କ ଫୋନ ସ୍ୱିଚ୍ଅଫ୍ ଆସିଥିଲା। ଘର ପରିବାର ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କର କୌଣସି ପତା ମିଳିପାରିନଥିଲା ଓ ପରେ ଯୁବକଙ୍କ ମୃତଦେହ କେନାଲରେ ଭାସୁଥିବା ଦେଖିବାକୁ ମିଳିଥିଲା। ପିପିଲି ପୋଲିସ ମୃତଦେହକୁ ଜବତ କରି ପ୍ରାଥମିକ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ପିପିଲି ଉତ୍କଳ ବ୍ୟବସାୟ ସଂଗଠନର ସମସ୍ତ ସକ୍ରିୟ କର୍ମୀ ଯୁବକଙ୍କ ଘରେ ପହଞ୍ଚି ସଂଗଠନ ତରଫରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ସଂଗଠନ ତରଫରୁ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଯୁବକଙ୍କ ପରିବାରକୁ ସରକାରଙ୍କ ତରଫରୁ ଘର ଯୋଗାଇବା ପାଇଁ ସଂଗଠନର ସଭାପତି ସୌମ୍ୟରଞ୍ଜନ ସାହାଣି ନିବେଦନ କରିଛନ୍ତି। ଏବେ ଉତ୍କଳ ବ୍ୟବସାୟ ସଂଘର ସଭାପତି ରୂପେ କାର୍ଯ୍ୟରତ ଅଛି। ଏକ୍ଚୁଆଲି ସେ ଆମ ବ୍ୟବସାୟ ସଂଘର ଜଣେ ଦୋକାନୀଙ୍କ ପାଖରେ ଚାକିରି କରୁଥିଲେ, ତ ବହୁତ ଭଲ ମଣିଷ ବି ଥିଲେ, ଲୋକମାନଙ୍କୁ ବହୁତ ସେବା ବି ଯୋଗାଉଥିଲେ। ତ ବହୁତ ଦୁଃଖର ସହକାରେ କହିବାକୁ ପଡ଼ୁଛି କି ତାଙ୍କର ଅକାଳ ବିୟୋଗରେ ଆମେ କେମିତି ତାଙ୍କ ପାଖରେ କେମିତି ଠିଆ ହେଇକି ତାଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବୁ, ଆଉ ତାଙ୍କୁ ଆମ ସଂଘ ତରଫରୁ ସମସ୍ତେ ଏକତ୍ରିତ ହୋଇ ସଂଘ ତରଫରୁ କିଛି ସୁବିଧା ସହାୟତା ରାଶି ତାଙ୍କ ବାପାଙ୍କୁ ବି ପ୍ରଦାନ କରୁଛୁ। ଆଉ ଭଗବାନଙ୍କୁ ଡାକୁଛି କେମିତି ତାଙ୍କ ଫ୍ୟାମିଲି କେମିତି ସୁରୁଖୁରୁରେ ଚଳିବ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ତାଙ୍କ ଫ୍ୟାମିଲିକି କେମିତି ସୁବିଧା ସହାୟତା ଦିଆଯାଇପାରିବ, ପ୍ରଶାସନକୁ ରିକ୍ୱେଷ୍ଟ କରୁଛି। ତାଙ୍କୁ ଦେଖିପାରୁଥିବେ ତାଙ୍କ ଘର କେଉଁ ଭଳିଆ ଅବସ୍ଥାରେ ଶୋଚନୀୟ ଅବସ୍ଥାରେ ଅଛି, ତ ତାଙ୍କ ଘରକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରୁଛି ଆମ ଜିଲ୍ଲା ପ୍ରଶାସନକୁ କି ତାଙ୍କୁ ଘରୁ କେମିତି ଆଟଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଯୋଜନା ଦେଇ ତାଙ୍କ ଘର କେମିତି ବି କାମ କରାଯିବ, ଆଉ ତାଙ୍କ ଘର କେମିତି ଚଳିବ, ଆଗକୁ କେମିତି ଚଳିପାରିବ, ସେଥିପାଇଁକା ବି ପ୍ରଶାସନ ତରଫରୁ ନଜର କଲେ ମୁଁ ପ୍ରଶାସନ ପାଖରେ ବହୁତ ଚିର ଉପକୃତ ହେବି। ମାନେ ଆଜ୍ଞା ରାଜକିଶୋର ସେଠୀ, ବିପିନ ସେଠୀ ବଜାର ସଂଘ ଆସିଥିଲେ ଆଜ୍ଞା, ମୁଁ ବହୁତ ଧନ୍ୟବାଦ ଦେଲି ଯାହା ଆପଣମାନଙ୍କର ସାହାଯ୍ୟ ଥିଲା, ଆପଣମାନେ ବଜାରରୁ ସାହାଯ୍ୟ କଲେ, ଭାଗମାନେ ଆସିଥିଲେ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ସହାୟତା କିଛି ଆମକୁ ଟଙ୍କା ଆକାରରେ ଦେଲେ ଯେ ମୁଁ ତାଙ୍କ କାମରେ ଲଗେଇ ପାରିବି। ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।